ଦେଖନ୍ତୁ, ଆଜିର ପ୍ରମେୟ ନ୍ୟୁଜ୍ ପେପରରେ ଗୋଟେ ନିଯୁକ୍ତିକୁ ନେଇକି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି। ତ ଦେଖନ୍ତୁ, ଆପଣ ହେଡ଼ିଂରେ ଲେଖା ହେଇଛି କି ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ, ଖାଲି ପଡ଼ିଛି 1,34,000 ସରକାରୀ ପଦ, ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ଏଠି ଲେଖା ହେଇଛି ଭୁବନେଶ୍ୱର। ଦେଖନ୍ତୁ, ଡେଟ୍ ଦେଖନ୍ତୁ 6/7, ଯେଉଁଟାକି କାଲିର ମାନେ ନ୍ୟୁଜ୍ଟା ଆଜି ପେପର ଦେଇଛି। ତ ଦେଖନ୍ତୁ, ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ରହିଛି। ସେଥିରୁ 93,524 ପଦବୀ ପୂରଣ କରାଯିବ। ତ ଦେଖନ୍ତୁ, ତ 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛି। ଗତ 3 ତାରିଖ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲିଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9,649, ରାଜସ୍ୱ ବିଭାଗରେ 6,289 ଓ ଉଚ୍ଚଶିକ୍ଷା ବିଭାଗରେ 4,459 ପଦବୀ ଖାଲି ପଡ଼ିଛି। ପଶୁପାଳନ ନିରୀକ୍ଷକ ପଦବୀରେ ନିଯୁକ୍ତି ବେଳେ ସାଇକେଲ ଚାଳନା ପରୀକ୍ଷା ରହିଛି, ଯେଉଁଠି ହେଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯାହା ଏବେର ସମୟରେ କୌଣସି ଆବଶ୍ୟକ ନାହିଁ। ସେହିପରି ବିଭିନ୍ନ ବିଭାଗରେ ନିଯୁକ୍ତି ନୀତିରେ ଥିବା ଅନାବଶ୍ୟକ ଜଟିଳ ପ୍ରକ୍ରିୟାକୁ ବାଦ୍ ଦେଇ ସଂଶୋଧନ ନୀତି ଆଣିବାକୁ ପରାମର୍ଶ ଦେବାକୁ କୁହାଯାଇଛି। ଏହା ସହ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ସିଲାବସ୍ରେ ମଧ୍ୟ କି ପରିବର୍ତ୍ତନ କରାଯାଇପାରିବ, ତାହା ମଧ୍ୟ ପ୍ରସ୍ତାବ ଦେବାକୁ କୁହାଯାଇଛି। ତ ଦେଖନ୍ତୁ, ତ ଯେଉଁମାନେ ବି କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ତ ଆଗକୁ 93,000 ପଦବୀ ଯେଉଁ ଅଛି, ଯେଉଁ ପୂରଣ ହେବ, 93,524 ଯେଉଁ ପଦବୀ ପୂରଣ ହେବ, ଯେଉଁଥିରେ ଯେଉଁଗୁଡ଼ା ଅନାବଶ୍ୟକ ଅଛି, ଯେମିତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆମର ସାଇକେଲ ଚାଳନା, ସେଇଭଳିଆ ମାନେ କିଛି କିଛି ପୋଷ୍ଟ ଯେଉଁଗୁଡ଼ାକି ଫିଜିକାଲ୍ ଏକ୍ଜାମ୍ ଅଛି, କିନ୍ତୁ ସେଗୁଡ଼ା ଅନ୍ୟ ନର୍ମାଲ୍ ଏକ୍ଜାମ୍ ସହିତ କମ୍ବାଇନ୍ କରାହେଉଛି, ତ ସେଗୁଡ଼ାକ ସହିତ ସବୁ ସଂଶୋଧନ କରିକି ନୂଆ ପୋଷ୍ଟ ବହୁତ ଜଲ୍ଦି, ମାନେ ଏ 7 ଦିନ ଭିତରେ ତା'ର ସବୁ ନୋଟିସ୍ ପଳେଇ ଆସିବ, ରୁଲ୍ ରେଗୁଲେସନ୍ ବି ପଳେଇ ଆସିବ। ତ ଆପଣ ପଢ଼ାପଢ଼ି କରିଥାନ୍ତୁ। ତ ବହୁତ ବଡ଼ ଏଇଟା ସୁଯୋଗ ଆପଣ, ନୂଆ ସରକାର ଯେହେତୁ ଆସିଛି। ତ ଧନ୍ୟବାଦ ଦେବା ଆମର ନୂଆ ସିଏମ୍ ମୋହନ ଚରଣ ମାଝୀଙ୍କୁ। ଧନ୍ୟବାଦ।